ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକଙ୍କର ସମ୍ମିଳନୀ ଚାଲିଛି ଆଜି ଦ୍ୱିତୀୟ ଦିନରେ ଆଜି ବିଶେଷ କରିକି ଆରକ୍ଷୀ ଅଧିକ୍ଷକ ସମ୍ମିଳନୀରେ ସେମାନେ ଯୋଗ ଦେଇଛନ୍ତି ଏବଂ ଇଏ ଗୃହ ବିଭାଗର ବିଶେଷ କରିକି ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମର ଗୃହ ବିଭାଗର ଶକ୍ତିକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଅଛି ଏହାକୁ ଆଧାର କରିକି ଆମ ସରକାର ମଧ୍ୟ ବଜେଟ୍ରେ ଅଧିକ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ମଧ୍ୟ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ ଏବଂ ଲୋକମାନେ ଶାନ୍ତିରେ ବାସ କରିପାରିବେ ଇ ପ୍ରକାରର କଥାକୁ ବିଚାରକୁ ନେଇ ଆମ ସରକାର ଅନେକ ଗୁଡ଼ାଏ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସେଥିରେ ଯାହା আপঙ্ মহপ্রভু জগন্নাথকর যে রথযাত্রা হোচি তাকু অধিক সুসজ্জিত এবং শৃঙ্খলার সহিত সমাপন করা এক স্বতন্ত্র বাটালিয়ান করা যাচ্ছি যে হাজার তেয়ালশ রু অধিক এখানে বিভিন্ন সুরক্ষা বল সহ কর্মচারী নিযুক্তি হবে এবং হোমগাৰ্ড যা কি পুনাই নিষ্পত্তি আমাৰ চৰকাৰ নেকি তাক তৰিত কাৰ্যকাৰী কৰিব বিচেচ কৰি এতিয়া পাখা পাখি দুই হাজাৰ নশ অথান্বৈ জানে পুনৰ নিযুক্তি হোমগাৰ্ড ক্ষেত্ৰৰে কৰা থানা মানে ভেহিকেল নাই টু হ্লৰ হ'ল বা ফ'ৰ হ্ৱলৰ হ' এখন য' আয়ানে বিভিন্ন প্ৰকাৰৰ যেতিয়া ফিল্ড ভিজিট কৰাৰী কৰোঁ তাৰ পাখেৰে মটৰ চাইকেল বা ফ'ৰ হ্ৱলৰ নাই তাক অধিক ଶକ୍ତି ଦେବା ପାଇଁ ଏବଂ ଇଏ ଇନକ୍ୱାରୀକୁ ଗତି ବଢ଼ାଇବା ପାଇଁ ସେଥିରେ ବର୍ତ୍ତମାନ ସବୁ ଥାନାମାନଙ୍କରେ ଓଡ଼ିଶାର ନଅ ହଜାର ମୋଟରସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି ଏବଂ ପ୍ରତି ଥାନାରେ ମଧ୍ୟ ଇମର୍ଜେନ୍ସି ଆପତ୍କାଳୀନ କାମ କରିବା ପାଇଁ ହଠାତ୍ ଇମର୍ଜେନ୍ସି ଗୋଟେ ଆସିଗଲା ସେତେବେଳକୁ ଭେହିକଲ ନାହିଁ ସେ ଅନ୍ ଦି ସ୍ପଟ୍କୁ ଯିବା ପାଇଁ ଆଉ ଆଇଆଇସି କୌଣସି ସମୟରେ ଯଦି ସେ ଫୋର୍ ହ୍ୱିଲର୍କୁ ନିଜେ କିମ୍ବା ଆଉ କାହା ଅଫିସରକୁ ଦାୟିତ୍ୱ ଦେଇ ଦେଇକି ସେ ଗାଡ଼ି ନାହିଁ ସେ ସମୟରେ ତ୍ୱରିତ ଏହାର କାର୍ଯ୍ୟକ୍ରମ କରିବା ପାଇଁ ଆଉ ଗୋଟିଏ ଫୋର୍ ହ୍ୱିଲର୍ ଗାଡ଼ି ଦେବାର ବ୍ୟବସ୍ଥା ପ୍ରତି ଥାନାରେ ଏହା ଆମ ସରକାର ଗୁରୁତ୍ୱ ସହ ବିଚାର କରୁଛନ୍ତି ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ କରାଯିବ ଏବଂ ଆପଣଙ୍କର ଯେଉଁ ଇମର୍ଜେନ୍ସି ଯେଉଁଟା ଆମର ଅଛି ଅଧିକ ଶକ୍ତି ବୃଦ୍ଧି କରିବା ପାଇଁ ସେଥିରେ ଇ ଆର୍ ଏସ୍ଏସ୍ ପାଇଁ ବାରଶହ ତେୟାଳିଶ ପଦବୀ ମଧ୍ୟ ପୂରଣ କରାଯିବ ଏବଂ ବିଭିନ୍ନ ମେଡ଼ିକାଲ କଲେଜ ମାନଙ୍କରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ହେଉଥିବା କାରଣରୁ ସେଠି ମଧ୍ୟ ଦଶଟି ମେଡ଼ିକାଲ କଲେଜରେ ଦଶଟି ପୋଲିସ୍ ଫାଣ୍ଡି ବା ଆଉଟ୍ ପୋଷ୍ଟ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମୟରେ ଅଡ୍ରାଫ୍ ଟିମ୍ର ବହୁତ ବଡ଼ ଗୋଟିଏ ଭୂମିକା ଥାଏ ଏବଂ କୋଡ଼ିଏଟି ୟୁନିଟ୍ ଅଛି ଆମ ସରକାର ପୁଣି ଆଉ ଦଶଟି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ତାହା ମଧ୍ୟ ଆମର ଘୋଷଣା ହୋଇସାରିଛି ଅଳ୍ପ ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଓ ଡ୍ରାଫ୍ ଟିମ୍ର ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେଉଛି ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ ଯେଉଁଟାକି ଓ ଏସ୍ଏଫ୍ କୁହାଯାଉଛି ତାହାର ବହୁତ ଆବଶ୍ୟକତା ଥିଲା ତାହା ତିନୋଟି ବାଟାଲିୟନ୍ ନୂଆ ଭାବରେ ଗଠନ କରାଯାଉଛି ଏହା କରିବା ଦ୍ୱାରା ବିଶେଷ କରିକିରି ପୋଲିସର ଯେଉଁ ଥିମ୍ ଅଛି ସେବା ଓ ସୁରକ୍ଷା ଇଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହେଲେ ତାଙ୍କର ଶକ୍ତିକୁ ଏବଂ ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ପଡ଼ିବ ସେଥିପାଇଁ ଆମର ଏଇ ଗୃହ ବିଭାଗର ଯାହା ବି ତାଙ୍କର ଡେଫିସିଏନ୍ସି ଅଛି ବା ଅଭାବ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯାଉଛି ଏବଂ ଆଗାମୀ ଦିନରେ ଏକ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ଯେଉଁ ଓଡ଼ିଶା ଅଛି ତାକୁ ବଜାଇ ରଖିବା ପାଇଁ ତାକୁ ବଜାଇ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ପୋଲିସ୍ ବିଭାଗ ଓଡ଼ିଶା ପୋଲିସ ସକ୍ଷମ ଅଛି ଆଗାମୀ ଦିନରେ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଭାରତବର୍ଷରେ ଯେଭଳି ଭାବରେ ଏହା ସ୍ୱତନ୍ତ୍ର ଭାବରେ ପ୍ରଥମ ଧାଡ଼ିରେ ରହିବ ସେ ପ୍ରକାରର ଆମେ ତାକୁ ଶକ୍ତି ଯୋଗାଇବା ପାଇଁ ଆଜିର ଇଏ ସମ୍ମିଳନୀରେ ମଧ୍ୟ ଇଏ କଥା ମୁଁ ସମସ୍ତ ଜିଲ୍ଲାପାଳମାନଙ୍କର ଉପସ୍ଥିତିରେ ଆରକ୍ଷୀ ଅଧିକ୍ଷକମାନଙ୍କୁ ମଧ୍ୟ ଏବଂ ରାଜ୍ୟର ଉଭୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ ତାଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶା ପୋଲିସ ଭାରତବର୍ଷରେ ଏକ ନମ୍ବର ପୋଲିସର ମର୍ଯ୍ୟାଦା ପାଇବ ସେ କାର୍ଯ୍ୟକ୍ରମ ହାତକୁ ନେଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ